ଏ ରାନୁ ଶୁଣ, ହଁ କୁହ। କହିବା କଥା ହଉଛି ମା ମଥା କାମ କରୁନି କି? ଏଇ ଯେ ସାହି ପଡ଼ିଶାରେ ପୁଅ ବିରୁଦ୍ଧର ମୋତେ ଖାଇତେ ଦେଉନାହାନ୍ତି, ମୋତେ ମାନେ ଠିକ୍ ସମୟରେ ଖାଇବା ଦେଉନାହାନ୍ତି, କପଡ଼ା ପତ୍ର ଆଣି ଦେଉନାହାନ୍ତି, ୟାର କାରଣ କି? ଆଚ୍ଛା, ତମେ ମାଙ୍କ କଥା ନେଇ ଟେନସନ ହଉଛ? ଆରେ ଶୁଣ, ସେମାନଙ୍କର ବୟସ ହଉଛି ସେଇଆ, ସେମାନଙ୍କ ମୁଣ୍ଡ ଆଉ କାମ କରୁନି। ଛୋଟ ପିଲା ଯେମିତି କଥାବାର୍ତ୍ତା କରନ୍ତି ସେମାନେ ସେଇଆ କରୁଛନ୍ତି। ଆଚ୍ଛା ବୁଝିଲ, ତମେ ବି ତ ଗୋଟେ ଛୋଟ ପିଲା ଥିଲ, ତମକୁ ସିଏ ଖାଇ ନ ଖାଇ ଏତେ ବଡ କଲେ, ଆଉ ତମ ପାଇଁ ଜୀବନ ସାଥୀଟିଏ ମତେ ଦେଲେ। ତମେ ବୁଝିପାରୁଛ ଯେ ମୁଁ ମା କୁ ଖରାପ ଭାବିବି ବୋଲି? ଜମା ବି ଖରାପ ଭାବିବିନି। କାହିଁକି ଜାଣିଛ? ସିଏ ହଉଛନ୍ତି ମା, ତାଙ୍କୁ ମୁଁ ଆଖି ବୁଜି କାନ ବୁଜି ସବୁବେଳେ ଭଲ ପାଇବି। ମା ର ସ୍ନେହ ମମତା କେହି କେବେ ସୁଝି ନାହିଁ କି ସୁଝି ପାରିବ ନାହିଁ। ଆଜି ମାଙ୍କ ମୁଣ୍ଡ କାମ କରୁନି, ସେ ଏଠି ସେଠି ଯାଇକି କହୁଛନ୍ତି, କୁହନ୍ତୁ, ହେଲେ ଆମେ କଣ ଆମର ଭଲ ପାଇବା କମେଇଦବା ନା ଲୋକଙ୍କ କଥା ଶୁଣି ମାଙ୍କୁ ଘୃଣା କରିବା? ଶୁଣ, ମାଙ୍କୁ ତମେ କେବେ ବି ଘୃଣା କରିବନି। ମା ଗୋଟେ ଏମିତି ଜିନିଷ, ବଜାରରେ ମିଳିବନି। ବଜାରରେ ସବୁ ଜିନିଷ ମିଳିଯିବ, ହେଲେ ମା ମିଳିବନି। ଆଉ ମାଙ୍କ କଥା ନେଇ ତମେ ଟେନସନ ହଉଛ? ଆରେ ମାଙ୍କ ପାଇଁ ପରା ତମେ ଦୁନିଆ ଦେଖିଛ, ମାଙ୍କ ପାଇଁ ପରା ତମେ ସମାଜରେ ପ୍ରତିଷ୍ଠିତ ହେଇଛ, ଆଉ ମାଙ୍କ କଥା ନେଇକି ଟେନସନ ନଉଛ? ମାଙ୍କ କଥା କେବେ ଖରାପ ଭାବିବେନି। ମୁଁ ତାଙ୍କୁ ଛୋଟ ଛୁଆ ବୋଲି ଭାବେ। ଛୋଟ ଛୁଆ ମୋର ଦୁଷ୍ଟ କଲେ ମୁଁ କଣ ତାକୁ ମାଡ ଗାଳି ଦଉଛି କି? ଦଉନି ନା, ତାହେଲେ ମାଙ୍କ କଥା କାହିଁ ଖରାପ ଭାବିବି? ସେ ଯେତେ ଯାହା କହିଲେ କୁହନ୍ତୁ, ସେ ପରା ମୋ ମା। ମୋ ନଜାର ମୋ ମତାର ସାତ ସାଗର।